ପରମପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ପାଠଚିତ୍ରରେ ଉପସ୍ଥିତ ସବୁ ସମସ୍ତ ଭାଇପା, ଆମେ ଦୀର୍ଘ ବୋଧି ହୁଏ 4 ସପ୍ତାହ ହେଲା ଆମେ ପାଠଚକ୍ର ଆମେ କରିପାରୁନଥିଲେ। ଆଉ ତମମାନଙ୍କ ଭିତରୁ ନିହାତି ପ୍ରାୟ କେତେ ଜଣ ଏଇ ଯୋଉ ଆମର ପ୍ରୋଗ୍ରାମ ଚାଲିଥିଲା ଶ୍ରୀଙ୍କର ଅତିମାନସ ଚେତନା ଜାଗରଣ ଯାତ୍ରା ସମସ୍ତେ ପାର୍ଟିସିପେଟ କରିଥିଲ, ଯୋଉମାନେ କରିନଥିଲ ବି ସେମାନେ ଫୋନରେ ସବୁ ଦେଖିପାରୁଥିବ, ଯୋଉ ଭିଡିଓ ଗୁଡାକ ସବୁ ପଠାଯାଇଥିଲା, ଫଟୋ ଗୁଡାକ ପଠାଯାଇଥିଲା, ଏସବୁକୁ ଦେଖିଲେ ଅନୁଭବ କରିହଉଛି ଯେ ଏକ ଜାଗରଣ ଚାଲିଛି ଆମ ସମସ୍ତଙ୍କ ଭିତରେ। ଆମ ଅଜ୍ଞାତରେ ଆମ ଭିତରେ ଏକ ଚେତନାର ପରିବର୍ତ୍ତନ ଅଟୋମେଟିକ ଘଟିବାରେ ଲାଗିଛି। ଆମେ ଚାହୁଁ ବା ନ ଚାହୁଁ, ଆମ ଇଚ୍ଛା ଆମ ଅନିଚ୍ଛା ଆ ଉପରେ ପ୍ରଭୁ ଗୁରୁତ୍ୱ ଦଉନାହାନ୍ତି। ଏ ପୃଥିବୀର ବାତାବରଣ ଏମିତି ଏକ ଅବସ୍ଥାରେ ଆସିକି ପହଞ୍ଚିଛି, ଯୋଉ ଏକ ଅବସ୍ଥା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ବାଧ୍ୟ କରୁଛି ଏକ ଉଚ୍ଚତର ଚେତନାରେ ବାସ କରିବା ପାଇଁ, ଯୋଉ ଅବସ୍ଥାରେ ଅଛି ଆଉ ଏକ ଉଚ୍ଚତର ଜୀବନଯାପନ କରିବା ପାଇଁ। ସମସ୍ତେ ଆମେ ଯୋଉମାନେ ମାଙ୍କୁ ଜାଣିଛେ, ପ୍ରଭୁଙ୍କୁ ଜାଣିଛେ, ସେମାନଙ୍କ ସହିତ ଯୋଉମାନେ ସାଧାରଣ ଭାବରେ ଜୀବନଯାପନ କରୁଛନ୍ତି ସେମାନଙ୍କ ପାଇଁ ବି ଏକ ଧକ୍କା ପ୍ରତ୍ୟେକ ମୁହୂର୍ତ୍ତରେ ଆସୁଛି, କାରଣ ପୃଥିବୀର ବାତାବରଣ ପରିବର୍ତ୍ତନ ହେବା ପାଇଁ ଲାଗିଛି। ତେଣୁ ଆମର ଯୋଉ ଯାତ୍ରା ଚାଲିଛି, ଆମେ ଯୋଉ ଅବସ୍ଥାରେ ଆସିକି ଠିଆ ହେଇଛେ, ଆମର ଏ ଯାତ୍ରା ହଉଛି ରିଭଲ୍ୟୁସନ୍ ଟୁ ଇଭଲ୍ୟୁସନ୍, ଅର୍ଥ ଆମେ ଏକ ଆନ୍ଦୋଳନ ଭିତରେ ପ୍ରବେଶ କରୁଛେ, ଗୋଟେ ଜାଗରଣ ଭିତରେ ପ୍ରବେଶ କରୁଛେ, ଏବଂ ଏ ଜାଗରଣ ବା ଏ ଆନ୍ଦୋଳନ ଯୋଉ ସ୍ପିରିଚୁଆଲ ରିଭଲ୍ୟୁସନ୍ ଆମେ କହୁଛେ, ତାହା ଆମକୁ କୋଉଠିକି ନେଇଯିବ, ତାହା ଆମକୁ ନେଇଯାଉଛି ଏକ ଇଭଲ୍ୟୁସନ୍ ପାଖକୁ, ଯାହାକୁ ପ୍ରଭୁ ବର୍ଣ୍ଣନା କରିଛନ୍ତି ଯେ ପୃଥିବୀ ସେଇ ଅବସ୍ଥାକୁ ଆସିବା ପାଇଁ ବାଧ୍ୟ, ପୃଥିବୀର ଚେତନା ବଦଳିବା ପାଇଁ ବାଧ୍ୟ, ଆମେ ମନୁଷ୍ୟମାନେ ବଦଳିବା ପାଇଁ ବାଧ୍ୟ। ଯିଏ ଯୋଉ ଅବସ୍ଥାରେ ଥାଉ ନା କାହିଁକି ଆମେ ନିହାତି ଭାବରେ ବଦଳିବା। ସେଥିପାଇଁ ଆମ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଅନେକ ଡିଫିକଲ୍ଟିଜ୍ ସବୁ ଆସୁଛି। ଆମେ କେହି ବି ଜଣେ କହିପାରିବାନି ଯେ ମୋ ଜୀବନରେ ସବୁଠାରୁ ଅଧିକା ପ୍ରୋବ୍ଲେମ ସବୁ ଆସୁଛି, ଅନେକ ଝଡ଼ଝଞ୍ଝା ଆସୁଛି, ଏବଂ ଅନ୍ୟମାନଙ୍କ ଜୀବନରେ ବହୁତ କମ୍ ଆସୁଛି। ମୁଁ ପୁରାପୁରି ଷ୍ଟ୍ରିକ୍ଟଲି ନାହିଁ କହୁଛନ୍ତି ଯେ ଆମମାନଙ୍କର ଜୀବନରେ ଆମମାନଙ୍କର ଚେତନା ଅନୁଯାୟୀ ଆମମାନଙ୍କର ପ୍ରକୃତିର ଯାହା ସବୁ ଆମ ଭିତରେ ବିଭିନ୍ନ ପ୍ରକାର ସବୁ ନେଚର ଗୁଡାକ ଅଛି ସେଇ ଅନୁଯାୟୀ ଆମମାନଙ୍କ ପାଖକୁ ଡିଫିକଲ୍ଟିଜ୍ ଗୁଡାକ ସବୁ ଆସିଥାଏ। କିନ୍ତୁ ଆମେ ସବୁବେଳେ ଅନୁଭବ କରୁ ଏବଂ କହୁ ଏବଂ ଅଭିମାନ ବି ଥାଏ ଯେ ମୋ ଜୀବନରେ ବହୁତ ଡିଫିକଲ୍ଟିଜ୍ ଅଛି, ମୋ ସାଙ୍ଗ ଜୀବନରେ, ମୋ ସାଥୀ ଜୀବନରେ, ମୋ ଭାଇ, ମୋ ବନ୍ଧୁ, ମୋ ରିଲେଟିଭ୍ ଏମାନଙ୍କ ଜୀବନରେ ଭଗବାନ ବହୁତ କମ୍ ଦୁଃଖ ଦେଇଛନ୍ତି, କମ୍ ଅସୁବିଧା ଦେଇଛନ୍ତି, କିନ୍ତୁ ମୋ ଜୀବନରେ ବେଶୀ ଦୁଃଖ ଅଛି, ବେଶୀ ଅସୁବିଧା ଅଛି, ବେଶୀ କଷ୍ଟ ଅଛି, ବେଶୀ ଯନ୍ତ୍ରଣା ଅଛି। ଆର ଉତ୍ତରରେ ମା କହୁଛନ୍ତି ଯାହା ଜୀବନରେ ଆମେ ଯଦି ଅନୁଭବ କରୁଛେ ମୋ ଜୀବନରେ ବେଶୀ ଅବଷ୍ଟାକଲ ଆସୁଛି, ମୋ ଜୀବନରେ ବହୁତ ଡିଫିକଲ୍ଟି ଯୋଉଟାକ ଆସୁଛି, ତାହେଲେ ମା କହୁଛନ୍ତି ତାର ଅପୋଜିଟ୍ ଜିନିଷଟା ଆମ ଭିତରେ ଲୁଚି ରହିଛି, ତାକୁ ଅତିକ୍ରମ କରିବାର ଆହୁରି ଗଭୀର ଭାବରେ ସାମର୍ଥ୍ୟ ଆମ ଭିତରେ ଲୁଚି ରହିଛି, ଏବଂ ଆମମାନଙ୍କର ସାମର୍ଥ୍ୟ ଅନୁଯାୟୀ ଆମମାନଙ୍କ ପାଖକୁ ଅସୁବିଧା ଗୁଡାକ ଆସିଥାଏ, ଏବଂ ସେ ଅସୁବିଧା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଲେସନ୍ ଆମକୁ ଗୋଟେ ଶିକ୍ଷା ଦେଇ ଯାଇଥାଏ ଯେ ଏଇଟା ଠିକ୍ ନୁହେଁ, ଏଇ ଅବସ୍ଥାରେ ରହିଲେ ଆମେ ଏକ ଯଥାର୍ଥ ଖୁସି ଯଥାର୍ଥ ଆନନ୍ଦକୁ ଅନୁଭବ କରିପାରିବା ନାହିଁ। ସମସ୍ତେ ଖୁସି ଚାହୁଁଛେ, ସମସ୍ତେ ଆନନ୍ଦ ଚାହୁଁଛେ, ସମସ୍ତେ ଚାହୁଁଛେ ମୁଁ ଗୋଟେ ବଢିଆ ହସ ଖୁସି ଲାଇଫଟେ ମେଣ୍ଟେନ୍ କରନ୍ତି, ସବୁବେଳେ ହସୁଥାନ୍ତି, ସବୁବେଳେ ଭିତରଟା ମୋର ପ୍ରଫୁଲ୍ଲ ହେଇକି ଥାନ୍ତା। କିନ୍ତୁ ଏଇ ଖୁସି, ଏଇ ଯୋଉ ଆନନ୍ଦ, ଏଇଟା ବାହ୍ୟ ସର୍କମଷ୍ଟାନ୍ସେସ୍ ଉପରେ ଡିପେଣ୍ଡ କରୁନି, ଆମେ ବାହ୍ୟ ଜଗତରୁ ଖୋଜୁଛେ। ଟ୍ରୁ ହାପିନେସ୍ ଡଜ୍ ନଟ୍ ଡିପେଣ୍ଡ ଅନ୍ ଆଉଟର୍ ସର୍କମଷ୍ଟାନ୍ସେସ୍, ଇଟ୍ ବିଲଙ୍ଗ୍ସ ରିଅଲି ଟୁ ୟୋର ସୋଲ୍, ଦ ସୋଲ୍ ରେଡିଏଟ୍ସ ଇଟ୍, ଇଟ୍ ଇଜ୍ ଦ ଇଲ୍ୟୁମିନିଂ ୱାର୍ମଥ୍ ଅଫ୍ ଦ ଡିଭାଇନ୍ ସ୍ପାର୍କ ଇନ୍ ୟୁ, ୟୁ ଆର୍ ହାପି ହ୍ୱେନ୍ ୟୁ ଆର୍ ଇନ୍ କଣ୍ଟାକ୍ଟ ୱିଥ୍ ଇଟ୍। ଆମେ କହୁଛେ ଯେ ବାହାରେ ଖୁସିଟା ଅଛି ମୋର, ଏ ବାହ୍ୟ ପରିସ୍ଥିତି ଗୁଡାକ ସମାଧାନ ହେଇଗଲେ ମୁଁ ହସିପାରିବି, ବାହାରର ଡିଫିକଲ୍ଟିଜ୍ ଗୁଡାକ ଯଦି ସଲ୍ୟୁସନ୍ ହେଇଗଲା ତାହେଲେ ମୁଁ ଖୁସିରେ ରହିପାରିବି, ନା ନା, ଯଥାର୍ଥ ଖୁସି ଆମ ଭିତରେ ଲୁଚିକି ରହିଛି, ଆମ ଭିତରୁ ଖୁସିଟା ବାହାରକୁ ରେଡିଏଟ୍ ହୋଇଥାଏ, ବାହାର ଖୁସି ଆମ ଭିତରକୁ ଆସିନଥାଏ। ବାହାରେ ଯେତେ ଖୁସି ମଜାର ପରିବେଶ ଥିଲେ ଯଦି ଭିତରଟା ଆମର ଅନକମ୍ଫର୍ଟ ଥିବ, ଆମେ ଜମା ବି ସେ ହସ ଖୁସି ମଜାର ପରିବେଶ ଭିତରେ ସେ ଖୁସିଟାକୁ ଅନୁଭବ କରିପାରୁନଥିବ, କାରଣ ଭିତରଟା ଆମର ଖାଲି ଖାଲି ଲାଗୁଥିବ, ଭିତରଟା ବହୁତ ଅନକମ୍ଫର୍ଟ ଲାଗୁଥିବ, ଭିତରେ କଣ ଗୋଟେ ହଜିଗଲା ଭଳିଆ ଲାଗୁଥିବ, ବାହାରେ ସବୁ ଅନେକ ଡିଫିକଲ୍ଟିଜ୍ ଗୁଡାକ ଆସିବ, କିନ୍ତୁ ଭିତରେ ଆମେ ଯୋଉ ତାଙ୍କ ସହିତ ସଂଯୁକ୍ତ ହୋଇକି ରହିଥିବା, ଯେତେ ଡିଫିକଲ୍ଟିଜ୍ ଆସୁନା କାହିଁକି ଆମ ଭିତରେ ସେ ଅନେକ ସାହସ, ଅନେକ ସାମର୍ଥ୍ୟ ସେ ଭରପୁର କରିକି ଭରି ଦଉଥିବ, ଏବଂ ସାମର୍ଥ୍ୟ ଯୋଗାଉଥିବ ଯେ ଏଇ ପ୍ରୋବ୍ଲେମକୁ କେମିତି ଆମେ ଓଭରଟେକ୍ କରିବା।
ସେଥିପାଇଁ ମା ଗୋଟେ ବଢିଆ ମେସେଜ ଲେଖୁଛନ୍ତି, ଯେତେବେଳେ ଆମ ପାଖକୁ ଯେକୌଣସି ପ୍ରକାର ଡିଫିକଲ୍ଟିଜ୍ ଆସୁଛି, ହ୍ୟୁମାନ ଆମେ ହ୍ୟୁମାନ ନେଚରରେ ଏବେ ବର୍ତ୍ତମାନ ଠିଆ ହେଇକି ଅଛେ, ଯେତେବେଳେ ଆମେ ପଶୁ ଅବସ୍ଥାରେ ଥିଲେ ସେତେବେଳେ ବି ଅନେକ ଡିଫିକଲ୍ଟିସ୍ ଥିଲା, ଯେତେବେଳେ ଆମେ ଜଡ଼ ଅବସ୍ଥାରେ ଥିଲେ ସେତେବେଳେ ବି ଅନେକ ପ୍ରୋବ୍ଲେମ୍ ସବୁ ଗୁଡାକ ଥିଲା। ପ୍ରୋବ୍ଲେମ୍ ଆମ ପିଛା ଛାଡ଼ିବନି, ପ୍ରୋବ୍ଲେମ୍ ଆମକୁ ଅଗ୍ରଗତି କରେଇ ନେବା ପାଇଁ ହିଁ ଅଛି। ସେଥିପାଇଁ ମା ଲେଖୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ଯୋଉ ମୁହୂର୍ତ୍ତରେ ଏକ ଭୟଙ୍କର ବାଧା, ଭୟଙ୍କର ବିପତ୍ତି, ଭୟଙ୍କର ଅବଷ୍ଟାକଲ୍ ଆମ ଜୀବନ ଭିତରେ ଆମେ ଫେସ୍ କରୁଛେ, ସମସ୍ତେ ଫେସ୍ କରୁଛେ, ସେତେବେଳେ ମା କହୁଛନ୍ତି ପ୍ରଥମେ ତାକୁ ଓଭରକମ୍ କରିବାର ଉପାୟ ଗୁଡାକ ଚିନ୍ତା କଲା ପୂର୍ବରୁ, ତା ଭିତରେ ପୁରାପୁରି ଯେତେବେଳେ ଆମେ ପୁରାପୁରି ଧନ୍ଦି ହେଇକି ପୁରାପୁରି ଡିସାପଏଣ୍ଟ ଭିତରକୁ ପଳଉଛେ, ପୁରା ଡିପ୍ରେସନ ଭିତରକୁ ପଳଉଛେ, ଏହା କରିବା ପୂର୍ବରୁ ମା କହୁଛନ୍ତି ଏତିକି ଦୃଢ଼ତାର ସହ ଯଦି ଆମେ କହିପାରିବା, କଣ କହିପାରିବା, ଦ୍ୟାଟ ଦ ଡିଭାଇନ୍ ଏକ୍ଜିଷ୍ଟ, ଭଗବାନ ଅଛନ୍ତି। ମୋ ଜୀବନରେ ଯେତେ ବଡ଼ ବାଧା ଆସିଲେ ବି, ଯେତେ ବଡ଼ ପ୍ରତିବନ୍ଧକ ଆସିଲେ ବି ସେ ଅଛନ୍ତି, ସେ ଅଛନ୍ତି। ଆମେ କନଫିଡେଣ୍ଟ ତ, ଆବସେନ୍ସ ଅଫ ଫେଥ୍ ରହିଗଲେ ସେ ଯେ ଅଛନ୍ତି, ଏଇ ଏଇ ଯୋଉ ଲାଇନଟାକୁ ଆମେ ଦୃଢ଼ତାର ସହିତ କହିପାରିବା ନାହିଁ। ଆମେ ସମସ୍ତେ କନଫର୍ମ ହେବା ଦରକାର ଯେ ସେ ଅଛନ୍ତି, ସେ ଅଛନ୍ତି ବୋଲି ମୁଁ ଅଛି, ମୁଁ ଅଛି ଏହା ପ୍ରମାଣ ଦଉଛି ଯେ ସେ ଅଛନ୍ତି। ଏ ସବୁ କିଛିକୁ ସେ ନିଜେ ହିଁ କଣ କରୁଛନ୍ତି, ପରିଚାଳନା କରୁଛନ୍ତି। ସେଥିପାଇଁ ଦୃଢ଼ତାର ସହ ପ୍ରଥମ ଷ୍ଟେପରେ କହିବ ଦ୍ୟାଟ ଦ ଡିଭାଇନ୍ ଏକ୍ଜିଷ୍ଟ, ଦ୍ୟାଟ ଫିଲିଂ ଅଫ୍ ଏ ମାର୍ବଲିଂ ଥ୍ୟାଙ୍କଫୁଲନେସ୍, ଏବଂ ଯେ ସେ ଅଛନ୍ତି। ଏ ଶବ୍ଦ ଯେତେବେଳେ ଆମ ପାଟିରୁ ଉଚ୍ଚାରଣ ହଉଥିବ, ଭୟଙ୍କର ପରିସ୍ଥିତିରେ ଠିଆ ହେଇଛି ଆମ ଆଖି ଆଗରେ, ଚାରିପଟ ପୁରାପୁରି ବିଭୀଷିକା ପୁରାପୁରି ଘଟିଯାଇଛି, ଏମିତି ଏକ ସିଚୁଏସନ୍ ଘଟିଛି, ସତେ ଯେମିତି ଲାଗିବ ଯେ ସତେ ଯେମିତି ମୁଁ ଶରୀରଟାକୁ ଛାଡି ଦେଇକି ପଳାନ୍ତିନି, ମୁଁ ମରିଯାନ୍ତିନି, ଏଇଭଳି ବିଷମ ପରିସ୍ଥିତି ମଧ୍ୟରେ ବି ଆମ ଭିତରେ ଧୈର୍ଯ୍ୟର ସହ, ଉତ୍ସାହର ସହ, ବୀରତ୍ୱର ସହ ଆମେ କହିବା ମା ଅଛନ୍ତି, ମା ମୋତେ ଦେଖୁଛନ୍ତି। ଏଇ ଶବ୍ଦ ଭିତରେ ଏତେ ଶକ୍ତି ଅଛି, ଏତେ ସାମର୍ଥ୍ୟ ଅଛି। ମା କହୁଛନ୍ତି ଏଇଭଳି ଏକ ଥ୍ୟାଙ୍କଫୁଲନେସ୍ ଯେତେବେଳେ ତମ ଭିତରୁ ସୃଷ୍ଟି ହୋଇ ଯାଉଛି ଯେ ଯେତେ ବଡ ବିପଦ ଆସିଲେ ମଧ୍ୟ ସେ ଅଛନ୍ତି, ହୁଇଚ୍ ଟ୍ରୁଲି ଫିଲ୍ସ ୟୁ ୱିଥ୍ ଏ ସବ୍ଲାଇମ୍ ଜୟ ଆଟ୍ ଦ ଫ୍ୟାକ୍ଟ ଦ୍ୟାଟ୍ ଦ ଡିଭାଇନ୍ ଏକ୍ଜିଷ୍ଟ। ଏବଂ ସେଇ ମୁହୂର୍ତ୍ତରେ ମା କହୁଛନ୍ତି ଏମିତି ଏକ ଆନନ୍ଦର ସ୍ରୋତ ସହିତ ଆମେ ସଂଯୁକ୍ତ ହୋଇଯିବା, ଅଟୋମେଟିକ ଯେମିତି ସୁଇଚ୍ ମାରିଲେ ଅଟୋମେଟିକ ଆମ ଫ୍ୟାନ୍ ବୁଲୁଛି, ଲାଇଟ୍ ଜଳୁଛି, ତାର କନେକ୍ସନ୍ ଅଟୋମେଟିକ ହେଇଯାଉଛି, କାରଣ ସେ ସୁଇଚ୍ର କନେକ୍ସନ୍ ସେ କରେଣ୍ଟ ସହିତ ଅଟୋମେଟିକ ଅଛି, କେବଳ ବ୍ୟକ୍ତିଗତ ପ୍ରୟାସ ଆମେ ଯାଇକି ସୁଇଚ୍ଟାକୁ ଅନ୍ କରିବାକୁ ପଡିବ। ମା କହୁଛନ୍ତି ସେଇଭଳି ଏ ଯେ ଏଇ ଶବ୍ଦ ଯେତେବେଳେ ତମେ ଉଚ୍ଚାରଣ କରିବ, ହେ ପ୍ରଭୁ ତୁମେ ତ ଅଛ, ଯେତେ ଭୟଙ୍କର ପରିସ୍ଥିତି ଆସୁନା କାହିଁକି ତୁମେ ତ ମୋତେ ଦେଖୁଛ, ଏଇ ଶବ୍ଦ ଉଚ୍ଚାରଣ କଲେ ଅର୍ଥ ସେ ସୁଇଚ୍ଟିକୁ ମାରିଲେ, ଫ୍ୟାନ୍ଟି ବୁଲିବା ପାଇଁ ବାଧ୍ୟ, ଲାଇଟ୍ଟି ଜଳିବା ପାଇଁ ବାଧ୍ୟ। ମା କହୁଛନ୍ତି ତମେ ସେମିତି ଏକ ଏମିତି ଏକ ଅପୂର୍ବ ଆନନ୍ଦ ସହିତ ତମେ ଅଟୋମେଟିକ ସଂଯୁକ୍ତ ହେଇଯିବ, ଯାହାଫଳରେ ଏଇ ବିପଦ ଗୁଡାକୁ ଓଭରଟେକ୍ କରିବା ପାଇଁ ଆମ ଭିତରେ ଆମକୁ ପ୍ରୟାସ କରିବାକୁ ପଡିବନି, ଅନେକ ସାମର୍ଥ୍ୟର ସଞ୍ଚାର ହୋଇ ଉଠିବ। ଏବଂ ପୁଣି ମା ଲେଖୁଛନ୍ତି ଆଣ୍ଡ ଇଚ୍ ଟାଇମ୍ ଦ୍ୟାଟ୍ ଦ ଲିଷ୍ଟ ଥିଙ୍ଗ ପୁଟ୍ସ ୟୁ ଆଇଦର ଡାଇରେକ୍ଟଲି ଅର୍ ଇନ୍ଡାଇରେକ୍ଟଲି ଇନ୍ କଣ୍ଟାକ୍ଟ ୱିଥ୍ ଦିସ୍ ସବ୍ଲାଇମ୍ ରିଅଲିଟି ଅଫ୍ ଡିଭାଇନ୍ ଏକ୍ଜିଷ୍ଟେନ୍ସ। ଏବଂ ମା କହୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଅନେକ ପ୍ରୋବ୍ଲେମ୍ ଆମେ ଯୋଉ ଫେସ୍ କରୁଛେ, କେବଳ ସେଇ ସମୟରେ ନୁହଁ, ଯେତେବେଳେ ପରିସ୍ଥିତି ବହୁତ ବଢିଆ ହେଇକି ଅଛି, ସବୁକିଛି ବଢିଆ ଅଛି, ସେଇ ମୁହୂର୍ତ୍ତରେ ବି ସେ ଆନନ୍ଦ ସହିତ ଏମିତି ସଂଯୁକ୍ତ ହୋଇ ରହିଥିବା ଦରକାର, ଯାହାଫଳରେ ଆଗକୁ ଯୋଉ ବିପଦ ଗୁଡାକ ଆମ ଲାଇଫରେ ସବୁ ଆସୁଥିବ, ଇଏ ଅଟୋମେଟିକ ସେ ସବୁକୁ ବାଟ ଗୁଡାକ ସବୁ କ୍ଲିୟର କରିଦେଉଥିବ। ଆମେ ବେଶୀ ଏବେ ଯୋଉ ଅବସ୍ଥାରେ ଆମେ ସମସ୍ତେ ଅଛେ, ବିପଦଟି ଆସୁଛି, କଷ୍ଟଟି ଆସୁଛି, ଯନ୍ତ୍ରଣାଟି ଆସୁଛି, ଆମେ ପୁରାପୁରି ତା ଭିତରେ ପୁରାପୁରି ବୁଡି ଯାଉଛେ ଏବଂ ଡିପ୍ରେସନ ଭିତରକୁ ପଳଉଛେ। କେତେବେଳେ କେତେବେଳେ ଯେତେବେଳେ ମାଙ୍କ ବହି ପଢୁଛେ କି ଆମକୁ ବୁଝୁଅଛନ୍ତି, ତାପରେ ଯାଇକି ଆମେ ଆମର ରିଅଲ ଅବସ୍ଥାକୁ ଆସୁଛେ, ନହେଲେ ମାସେ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ, ବର୍ଷେ ପର୍ଯ୍ୟନ୍ତ ଆମେ ପୁରାପୁରି ସେ ଡିପ୍ରେସନ ଭିତରେ, ସେ ଦୁଃଖ ଭିତରେ, ଯନ୍ତ୍ରଣା ଭିତରେ ବୁଡିକି ରହୁଛେ। ଏବେ ଆଜିଠୁ ମା ଆମକୁ କଣ କହୁଛନ୍ତି, ସେ 15 ଦିନ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ଯୋଉ ମୁହୂର୍ତ୍ତରେ ଡିପ୍ରେସନ ଆସିଲା, ଯୋଉ ମୁହୂର୍ତ୍ତରେ ସେ ଯୋଉ ଡିଫିକଲ୍ଟିସ୍ ଆମ ଜୀବନ ଭିତରେ ଆସୁଛି, ସେଇ ମୁହୂର୍ତ୍ତରେ ଦୃଢ଼ତାର ସହିତ କହିବା ଯେ ମା ତୁମେ ଅଛ, ମା ତୁମେ ମୋତେ ଦେଖୁଛ, ମା ତୁମେ ମୋ କଥା ବୁଝୁଛ, ଯେହେତୁ ମୁଁ ତୁମକୁ ଭଲ ପାଉଛି, ଯେହେତୁ ତୁମ ପାଖରେ ମୋ ଜୀବନକୁ ସମର୍ପିତ କରିଛି,
ଯାହା ବାଧା ଆସୁ, ଯାହା ବିପଦ ଆସୁ, ତାଙ୍କ ମୁହଁକୁ ଚାହିଁକି ଦୃଢତାର ସହିତ କହିବା, ମା ତୁମେ ଅଛ। ଏଇଟା ହେଇଗଲା ପରେ ଏମିତି ଏକ ଅବସ୍ଥାକୁ ଆମେ ସମସ୍ତେ ଆସିବା, ମୁଁ କହିଲେ ବା ତୁମେ ଶୁଣିଲେ ଏ କଥାକୁ ବୁଝେଇ ହବ ନାହିଁ କି ବୁଝି ହବ ନାହିଁ। ସେଇ ସିଚୁଏସନର ଯେତେବେଳେ ଆମେ ଅନୁଭବ କରିବା, ସେଇ ସିଚୁଏସନ ଭିତରେ ଯେତେବେଳେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ଆମ ପୂର୍ବରୁ ତାଙ୍କ ସହିତ ସମ୍ପର୍କ ନ ହେଇକି ଯେମିତି ବଞ୍ଚୁଥିଲେ, ଯୋଉ ପ୍ରୋବ୍ଲେମ ଗୁଡାକ ଆମ ଲାଇଫରେ ସବୁ ଆସୁଥିଲା, ଏବଂ ତାଙ୍କ ସହିତ ସମ୍ପର୍କ ହେଲା ପରେ ଆମେ ଯେତେବେଳେ ଆଗକୁ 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 ଗତି କରିବା, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ଆମ ଜୀବନଟା ବହୁତ ଡିଫରେଣ୍ଟ ଲାଗିବ। ଏବଂ ତାପରେ ନେକ୍ସଟ ଷ୍ଟେପ୍ କହୁଛନ୍ତି ମା, ନେକ୍ସଟ ଷ୍ଟେପ୍ରେ ଆଲୋଚନା କରୁଛନ୍ତି, ହ୍ୱାଟ ଏଭର ୱାର୍କ ୟୁ ଡୁ, କୋଉଠୁ ପ୍ରୋବ୍ଲେମ ଗୁଡାକ ଆସୁଛି, ଶୋଇରହିଲେ ପ୍ରୋବ୍ଲେମ ଆସିବନି। ଯେତେବେଳେ ଆମେ କର୍ମକ୍ଷେତ୍ର ଭିତରକୁ ପ୍ରବେଶ କରୁଛେ, ଯେତେବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛେ, ମା କହୁଛନ୍ତି ତମେ ଡ୍ରାଇଭିଂ କରୁଥାଅ, ତମେ ଅଫିସ ଭିତରେ ଥାଅ, ତମେ ପାଠ ପଢୁଥାଅ, ତୁମେ ବିଲରେ କାମ କରୁଥାଅ, ସବୁ ପ୍ରକାର କାମ ଗୁଡାକୁ ମା ମେନସନ କରୁଛନ୍ତି। ତମେ ପାଠ ପଢଉଥାଅ, ନିଜେ ପରୀକ୍ଷା ହଲରେ ଥାଅ, ଯେକୌଣସି କର୍ମ ଭିତରେ ତୁମେ ବୁଡ଼ିକି ରହିଥାଅ ନା କାହିଁକି, ସେଇ ମୁହୂର୍ତ୍ତରେ ସେ କର୍ମ ଅନୁଯାୟୀ ଗୋଟେ ପ୍ରୋବ୍ଲେମଟା ଆମ ପାଖରେ ଠିଆ ହେଇଥିବ। ଏବଂ ପ୍ରୋବ୍ଲେମ ଗୁଡାକର କାମ ହେଲା, ତାର ଦିଟା ପଏଣ୍ଟ ଅଛି, ଗୋଟେ ପଜିଟିଭ ଦିଗ ଅଛି, ଗୋଟେ ନେଗେଟିଭ ଦିଗ ଅଛି। ଏବଂ ପଜିଟିଭ ଦିଗଟା ହଉଛି ସେ ପ୍ରୋବ୍ଲେମ ଗୁଡାକ ଆମକୁ କହିଦିଏ ଯେ ମୋ ଭିତରେ ଏଇସବୁ ଦୁର୍ବଳତା ଗୁଡାକ ଅଛି, ଏଇସବୁ ଦୁର୍ବଳତା ଗୁଡାକୁ ଅତିକ୍ରମ କରିବା ପାଇଁ ବିଭିନ୍ନ ପ୍ରକାର ନେଗେଟିଭ ସିଚୁଏସନ ସବୁ ସୃଷ୍ଟି ହେଇଥାଏ। ଆମେ ଯୋଉ ଗୁଡାକର ନାଁ ଦଉଛେ ସବୁ ଅସୁବିଧା, ପ୍ରତିବନ୍ଧକ, ବାଧା, ଏବଂ ସେ ଆମକୁ ସୂଚେଇ ଦିଏ ଯେ ମୋ ଭିତରେ ଏହି ଦୁର୍ବଳତାଟି ଅଛି। ତେଣୁ ମା କହୁଛନ୍ତି ଇଟ୍ ଇଜ୍ ନଟ୍ ୟୋର ଡିଫିକଲ୍ଟି, ଇଟ୍ ଇଜ୍ ୟୋର ଡିଫେକ୍ଟ ବୋଲି ମା କହୁଛନ୍ତି। ଯୋଉ ସବୁ ଡିଫିକଲ୍ଟି ଯୋଉଟାକ ଆସୁଛି, ତାହା ମୋ ଭିତରେ ଥିବା ଗୋଟେ ଡିଫେକ୍ଟ ବାହାରେ ଏଇଟା କଣ ହଉଛି, ଶୋ କରୁଛି। ଏବଂ ଆଉ ଗୋଟେ କାରଣ ହଉଛି, ଯୋଉଟା ହଉଛି, ଯୋଉଟା ବୁଝିବା ହୁଏତ ଆମ ପାଇଁ ଟିକେ କଷ୍ଟକର ହୋଇପଡେ, ଗୋଟେ ହୋଷ୍ଟାଇଲ ଫୋର୍ସ ଅଛି। ଯୋଉ ହୋଷ୍ଟାଇଲ ଫୋର୍ସଟା ଅନେକ ଅନେକ ବାଧା ପ୍ରତିବନ୍ଧକ ଏଇ ସବୁ ସବୁ ଗୁଡାକର ମୂଳ ଉତ୍ସ ହେଇକି ଅଛି, ଏବଂ ସେ ଚାହେଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେତେବେଳେ ଉଚ୍ଚତର ସୋପାନକୁ ଆମେ ଗତି କରୁଛେ, ଯାଉଛେ, ଗୋଟେ ନୂଆ ଭାବରେ ନିଜକୁ ଗଢିବା ପାଇଁ ଚେଷ୍ଟା କରୁଛେ, କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛେ, ସାଧାରଣ ଜୀବନକୁ ଅତିକ୍ରମ କରି ଗୋଟେ ହାୟର କନସିୟସନେସ ଭିତରେ ବଞ୍ଚିବା ପାଇଁ ଚେଷ୍ଟା କରୁଛେ, ସିଏ ଖୋଜୁଛି ମୁଁ କୋଉଠି ରହିବି। ଲର୍ଡ ଅଫ୍ ଫଲସୁଡ୍ ବୋଲି ତାକୁ କୁହାଯାଇଛି। ଏବଂ ସେ ଫଲସୁଡ୍ କଣ କରୁଛି, ତା ଭିତରେ ସବୁଯାକ ହୋଷ୍ଟେଲ ଫୁଡ୍ସ ଗୁଡାକ ଆମ ପାଖକୁ ଆସନ୍ତି, ଏବଂ ଆମ ଭିତରେ ଥିବା ଖୁସିକୁ କଣ କରନ୍ତି, ନଷ୍ଟ କରିଦିଅନ୍ତି, ଅନେକ ଭୟଙ୍କର ପରିସ୍ଥିତି ସୃଷ୍ଟି କରନ୍ତି। ଏବଂ ଏଇ ସେକେଣ୍ଡ ଅପସନଟା କେତେବେଳେ ଆସେ, କାହା ପାଇଁ ଆସେ, ଯେଉଁମାନେ ଯୋଗ ସାଧନା ଭିତରେ ପ୍ରବେଶ କରିଥାନ୍ତି, ଯେଉଁମାନେ ପୁରାପୁରି ନିଜ ଲାଇଫକୁ ପୁରାପୁରି ମାଙ୍କ ପାଖରେ ସମର୍ପିତ କରିଥାନ୍ତି, ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ସମ୍ପୂର୍ଣ୍ଣ ଭାବରେ ନୂଆ କରି ନିଜ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି, ଅନେକ ଅନେକ ଶକ୍ତିକୁ ଭିତରେ ଧାରଣ କରିକି ଏକ ନୂଆ ଭଳିଆ ସମାଜକୁ ଆଲୋକ ଦେଖିବା ପାଇଁ ଚେଷ୍ଟା କରନ୍ତି, ଗୋଟେ ଡିଭାଇନ୍ ଲାଇଫ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ପାଇଁ ଏ ସେକେଣ୍ଡ ଆଟାକ୍ଟି ବହୁତ ଆସିଥାଏ। କିନ୍ତୁ ଆମେମାନେ ସମସ୍ତେ ଯୋଉ ସ୍ତରରେ ଅଛେ, ଯୋଉ ଅବସ୍ଥାରେ ଅଛେ, ଆମ ପାଇଁ ଯୋଉ ଡିଫିକଲ୍ଟି ଯୋଉଟାକ ଆସୁଛି, ଆମେ କନଫର୍ମ ହେବା ଦରକାର ଯେ ଇଟ୍ ଇଜ୍ ମାଇ ଡିଫେକ୍ଟ, ଏହା ହଉଛି ମୋର ଡିଫେକ୍ଟ। ଆଚ୍ଛା, ଏବେ ଡିଫିକଲ୍ଟିଜ୍ ପ୍ରତି ଆମର ଆଟିଚ୍ୟୁଡ୍ କେମିତି ହବ, କୃତଜ୍ଞତା ଭରିଯିବ, ତାଠୁ ଆମେ ପୁରାପୁରି ଭାଙ୍ଗିକି ଦୌଡ଼ିବା, ପୁରାପୁରି ତା ପାଖରେ ନିଜକୁ ସମର୍ପିତ କରିଦେବା, ନା ତାକୁ ଓଭରଟେକ୍ କରିବା ପାଇଁ ଚେଷ୍ଟା କରିବା। ଆରେ ଏଇସବୁ ପରିସ୍ଥିତି ସୃଷ୍ଟି ହେଲେ ଏଇଟା ହଉଛି ମୋ ପ୍ରୋବ୍ଲେମଟା, ମୋ ଭିତରେ ବାହ୍ୟ ମୋ ଭିତରେ ଥିବା ପ୍ରୋବ୍ଲେମଟା ଏମିତି ବାହାରେ ଏକ ରୂପ ନେଇଛି, ତାହେଲେ ମାଙ୍କ ପ୍ରତି କୃତଜ୍ଞତା ଆହୁରି ବଢ଼ିଯିବ। ସେଥିପାଇଁ ଫାର୍ଷ୍ଟ ଷ୍ଟେପ୍ଟା ଆମେ ଯୋଉ ଆଲୋଚନା କରିଥିଲେ, ତା ନାଁ ମା ହେଡିଂରେ ଦେଇଛନ୍ତି, ସେନ୍ସ ଅଫ୍ ଗ୍ରାଟିଚ୍ୟୁଡ୍, ଅସୁବିଧା ଗୁଡିକ ପ୍ରତି କୃତଜ୍ଞ ରୁହ। କାହିଁକି, କାରଣ ସେମାନେ ଅଛନ୍ତି ବୋଲି ଆମ ଭିତର ଦୁର୍ବଳତାକୁ ଅତିକ୍ରମ କରିଯିବା ପାଇଁ ଆମେ ଏକ ସଂକଳ୍ପ ନେଇପାରିବା। ସିଏ ଯଦି ସେଇ ଗୁଡାକ ଆମ ପାଖକୁ ଆସୁନଥାନ୍ତା, ତାହେଲେ ଆମେ ଯେଉଁ ଯେଉଁ ଅବସ୍ଥାରେ ଥାନ୍ତେ ସେମିତି ଥାନ୍ତେ। ଯେତେ ଉଚ୍ଚତର ସୋପାନରେ ବାସ କଲେ ମଧ୍ୟ, ସେଇ ଉଚ୍ଚତର ସୋପାନକୁ ଅତିକ୍ରମ କରି ଆଉ ଏକ ହାଇ ଲାଇଫ ମେଣ୍ଟେନ କରିବା ପାଇଁ ଗୋଟେ ଡିଫିକଲ୍ଟିଜ୍ ଆସିକି ଠିଆ ହୋଇଥାଏ। ପାଠପଢାଠୁ ଆରମ୍ଭ କରି ତମ ଇଣ୍ଟରଭ୍ୟୁ ଦେବାଠୁ ଆରମ୍ଭ କରି ଅନ୍ୟମାନଙ୍କ ସହିତ ମିକ୍ସିଂ, ଅନ୍ୟମାନଙ୍କ ସହିତ ଡିଲିଂ, ସମାଜ ସହିତ ମିଶିବା, ଚଳିବା, କେତେ ପ୍ରକାର ଭିତର ବାହାର ସବୁ ପ୍ରୋବ୍ଲେମ ଗୁଡାକ ଆମ ଭିତରକୁ ପୁରାପୁରି ପଶି ଆସୁଛି, ଅବାଧରେ ପ୍ରବେଶ କରୁଛି। ଏବଂ ମା କହୁଛନ୍ତି ଆମ ଶରୀରର ଅନେକ ସବୁ ଡିଫିକଲ୍ଟିଜ୍ ଅଛି, ଆଉ ବେଶୀ ଡିଫିକଲ୍ଟିଜ୍ ଆମକୁ ବେଶୀ ଆମକୁ ହନ୍ତସନ୍ତ କରୁଛି। ମା କହୁଛନ୍ତି ଦ ଗ୍ରେଟେଷ୍ଟ ଡିଫିକଲ୍ଟି ଆଜ୍ ଅଲୱେଜ୍ ଇଜ୍ ଦ ମାଇଣ୍ଡ।
ସବୁଠୁ ବେଶି ଗୋଳିଆ ମିଶିଆ କରିକି ଆମକୁ କିଏ ଘାଣ୍ଟି ଚକଟିବାରେ ଲାଗିଛି, ସେ ହେଉଛି ଆମ ମନଟି। କାରଣ କାହିଁକି, କାରଣ ଇଟ୍ ୱାଣ୍ଟସ୍ ଟୁ ଅଣ୍ଡରଷ୍ଟାଣ୍ଡ ଇନ୍ ଇଟ୍ସ ଓନ୍ ୱେ। କାହିଁକି ମନଟା ଭିତରେ ସବୁ ଜାଗା ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ଏବଂ ତାର ପ୍ରଭାବ ଆମ ଶରୀର ଉପରେ ପୁରାପୁରି ପଡୁଛି, ଏବଂ ଯାହାଫଳରେ ଆମର କିଛି କରିବାକୁ ଇଚ୍ଛା ହେଉନି, ଭଲ ଲାଗୁନି, ବହୁତ ଅବାଗ୍ୟ ଲାଗୁଛି, ବହୁତ ଅନକମ୍ଫର୍ଟ ଲାଗୁଛି, ବହୁତ ଅନିଜ ଲାଗୁଛି। ଏ ସବୁ ଯାକ ଖେଳ ହେଉଛି କାହାର, ମା କହୁଛନ୍ତି ଏଇ ଯୋଉ ବିକୃତ ମନଟି ଆମ ଭିତରେ ଅଛି, ଏବଂ ସେ ମନଟି ଏମିତି ଅଛି ଆମ ଭିତରେ ଯିଏ କହୁଛି ଯେ ମୁଁ ଯେମିତି ବୁଝିବା ପାଇଁ ଚାହୁଁଛି ମୁଁ ସେଇଭଳି ଭାବରେ ବୁଝିବି, ମତେ ଅନ୍ୟମାନେ ଯଦି କେହି ବୁଝେଇବେ ମୁଁ ଆଦୌ ବୁଝିବି ନାହିଁ, କାରଣ ମୁଁ ଯାହା ବୁଝିଛି ତାହା ହେଉଛି ପରଫେକ୍ଟ। ଏଇ ମନଟି ଆମ ସମସ୍ତଙ୍କ ଭିତରେ ଅଛି, ଆମେ କେହି କହି ନାହିଁ କରିପାରିବାନି ଯେ ନା ନା ମୋ ମନଟା ଏମିତି ନୁହେଁ। ନିଜକୁ ପରୀକ୍ଷା କରିକି ପ୍ରତ୍ୟେକ ସିଚୁଏସନରେ ଦେଖ, ମନଟା ମୋର କହିବ ମୁଁ ତ ଏଇଆ ଦେଖିଲି, ମୁଁ ତ ଏଇଆ ଭାବିଲି, ମୁଁ ତ ଏହା ଚିନ୍ତା କଲି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଚେଷ୍ଟା କରିବା ଉଚିତ ଯେ ମୁଁ ସେଇଭଳି ଭାବରେ ଭାବିବି ନାହିଁ, ଯେକୌଣସି ଘଟଣା ଘଟିଲା, ଯେକୌଣସି ପରିବେଶ ପରିସ୍ଥିତି ମୋ ଲାଇଫରେ ମୁଁ ତାକୁ ଫେସ୍ କରୁଛି ତାହା ହଉଛି ମୋ ପ୍ରୋବ୍ଲେମ, ମୋ ଭିତର ଚେତନା ଅନୁଯାୟୀ ଏଭଳି ପ୍ରୋବ୍ଲେମ ସୃଷ୍ଟି ହେଇଛି। ମୁଁ ଯଦି ଠିକ୍ ଥାନ୍ତି, ମୁଁ ଯଦି କନସିୟସ୍ ଥାନ୍ତି, ମୁଁ ଯଦି ଗୋଟେ ହାୟର ଲେବୁଲରେ ବାସ କରୁଥାନ୍ତି, ତାହେଲେ ଏଇ ପ୍ରୋବ୍ଲେମଟା ମୋ ପାଖକୁ ଆସିନଥାନ୍ତା। ତେଣୁ ସେଥିପାଇଁ ମା କହୁଛନ୍ତି ଠିକ ଅଛି, ଏବେ ଯାହା ଯାହା ପ୍ରୋବ୍ଲେମ ଆମ ପାଖକୁ ଆସୁଛି ଆସୁ, ଯେଉଁଭଳି ସିଚୁଏସନ୍ ଆମ ପାଖକୁ ଆସୁଛି ଆସୁ, ଯାହା ଆସୁଛି ଆସୁ, ତୁମେ ତାକୁ ଏବେ ଫେସ୍ କରିବା। ଏବେ ତ ପ୍ରୋବ୍ଲେମ ଆସିବ, ଆମେ ତାକୁ ଫେସ୍ କରିବା। କେମିତି ଫେସ୍ କରିବା? ମା କହୁଛନ୍ତି ୟୁ ଫେସ୍ ୟୁର ଡିଫିକଲ୍ଟିଜ୍ ୱିଥ୍ ଏ ସ୍ମାଇଲ୍, ୟୁ ଡୋଣ୍ଟ ଲାମେଣ୍ଟ ଓଭର ୟୁର ମିଷ୍ଟେକ୍ସ। ଯାହା ସବୁ ଆମେ ଭୁଲ ତ୍ରୁଟି କରି ପକେଇଛେ, ଯାହା ସବୁ ସେ ଭୁଲ ତ୍ରୁଟିର ପରିଣାମ ସ୍ୱରୂପ ଆମ ଆଖି ଆଗରେ ବିରାଟ ବଡ ପ୍ରତିବନ୍ଧକ ଅସୁବିଧା ହେଇକି ଠିଆ ହେଇଛି, ତାକୁ ନେଇକି ଆମେ ଲ୍ୟାମେଣ୍ଟିଂ କରିବାନି, ଅର୍ଥ ପୁରାପୁରି କାନ୍ଦି ବୋବେଇ କାହିଁକି ଏ ଘଟଣାଟି ଘଟିଲା, କାହିଁକି ଏମିତି ହେଲା। ଯଦି କାନ୍ଦୁଥିବା ବୋବଉଥିବା, ମା କହୁଛନ୍ତି ସିଏ ପୁରାପୁରି ମାଡି ବସିବା ଆମ ଉପରେ। ଯଦି ଟିକେ ଆମେ କନସିୟସ ହେଇଯିବା, ତା ଉପରେ ଆମେ ମାଡି ବସିବା, ସିଏ ଆମ ପିଠି ଉପରେ ବସିବ, ନହେଲେ ଆମେ ତା ପିଠି ଉପରେ ବସିବା। ଯଦି ମୁହଁ ଶୁଖି ଯାଇଛି, ଭିତର ପୁରାପୁରି ପୁରାପୁରି ଡିପ୍ରେସନ ଭିତରକୁ ପଳେଇଛି, ସେଇ ମୁହୂର୍ତ୍ତରେ କନଫର୍ମ ହବ ଯେ ସେ ଅସୁବିଧା ଗୁଡାକ ମୋ ପିଠି ଉପରେ ବସିକି ନାଚ କରୁଛନ୍ତି। ସେ ଡିପ୍ରେସନଟା ଥିବ, ସେ ଡିପ୍ରେସନକୁ ଓଭରଟେକ୍ କରିକି ମା ମୋର ଅଛନ୍ତି ଏ ଶବ୍ଦ କହିକି ୟୁ ସିମ୍ପଲି ଚେଞ୍ଜ ଆୱେ ଡିପ୍ରେସନ ୱିଥ୍ ଏ ସ୍ମାଇଲ। ଆମ ପିଠି ଉପରୁ ତାକୁ ପୁରାପୁରି ଖସେଇ ଦେଇ, କେମିତି ଖସେଇବା? ଗୋଟେ ସୁନ୍ଦର ସ୍ମିତ ହାସ୍ୟ, କାହାକୁ ଦେଖିକି ହସିକି ନୁହେଁ, ନିଜ ପାଇଁ। ମୋ ପାଖରେ ମୋ ମା ଅଛନ୍ତି, ସେ ମା ଅଛନ୍ତିର ଫିଲିଙ୍ଗସ ମୋ ଭିତରେ ଯୋଉ ସ୍ମିତ ହାସ୍ୟ ସୃଷ୍ଟି କରିବ, ତାକୁ ଆୟୁଧ କରିକି ଡିପ୍ରେସନ ଉପରେ ମୁଁ ବସିବି। ଆଣ୍ଡ ୟୁ ରିଜଲ୍ଭ ଦ୍ୟାଟ, ଏବଂ ତା ଉପରେ ମୁଁ ବସି କଣ ମୁଁ ସଂକଳ୍ପ ନେବି? ୟୁ ରିଜଲ୍ଭ ଦ୍ୟାଟ ନଟ୍ ଟୁ ରିପିଟ୍ ଦ ଫୋଲି ଇନ୍ ଦ ଫ୍ୟୁଚର। ଭବିଷ୍ୟତରେ ଏଇଭଳି ବୋକାମି କାମ, ଭବିଷ୍ୟତରେ ଏଇଭଳି ମୂର୍ଖାମି କାମ, ଭବିଷ୍ୟତରେ ମୁଁ ନିଜେ ସୃଷ୍ଟି କରିଥିବା ଏଇ ଅସୁବିଧାଟି ଆଉ ମୋ ଠାରୁ ସୃଷ୍ଟି ହେବ ନାହିଁ, ମୁଁ ନିଜକୁ ଆହୁରି ସଚେତନ କରିବି। ତାପରେ ପୁଣି କହୁଛନ୍ତି ଫେସ୍ ଟୁ ଫେସ୍ ୱିଥ୍ ଦ ଡିଫିକଲ୍ଟିଜ୍, ଫେସ୍ ଟୁ ଫେସ୍ ୱିଥ୍ ଦ ଡିଫେକ୍ଟ। ସେ ଡିଫେକ୍ଟ ସହିତ ଆଗ ପ୍ରଥମ ଲାଇନରେ କହିଲେ ଫେସ୍ ୟୁର ଡିଫିକଲ୍ଟିଜ୍ ୱିଥ୍ ଏ ସ୍ମାଇଲ୍, ଆଗ ହସର ସହିତ ଏକ ସ୍ମିତ ହାସ୍ୟର ସହିତ ତାକୁ ଆମେ ଫେସ୍ କରିବା। ପୁଣି କହୁଛନ୍ତି ମା, ଯେତେବେଳେ ପରିସ୍ଥିତି ଆହୁରି ଭୟଙ୍କର ହୋଇ ଉଠିଥିବ, ହସି ପାରୁନଥିବା, ସେଇ ମୁହୂର୍ତ୍ତରେ ମା କହୁଛନ୍ତି ଏକ ଯୋଦ୍ଧାର ସହିତ ଫେସ୍ ଟୁ ଫେସ୍ ୱିଥ୍ ର ଡିଫେକ୍ଟ ସ୍ୱୀକାର କର ଯେ ମୋ ଭିତରେ ଏଇ ଦୁର୍ବଳତାଟା ଅଛି, ମୋ ଭିତରେ ଏଠି ଯିବାକୁ ଇଚ୍ଛା ହଉଛି, ମୋ ଭିତରେ ତାଙ୍କ ସହିତ ମିଶିବା ପାଇଁ ଇଚ୍ଛା ହଉଛି, ଏହା ଏକ ଭୁଲ, ମତେ ଏଇ କାମଟି କରିବା ପାଇଁ ଇଚ୍ଛା ହଉଛି, କିନ୍ତୁ ମୋ ବିବେକ ହଉଛି ଏହା ଉଚିତ ନୁହେଁ। ସ୍ୱୀକାର କର ଫେସ୍ ଟୁ ଫେସ୍ ୱିଥ୍ ୟୋର ଓନ୍ ଡିଫେକ୍ଟସ୍ ଅର୍ ଡିଫିକଲ୍ଟିଜ୍, ଦେନ୍ ସେ ୟୋର ସେଲ୍ଫ, ଏବେ ଜାଣିଦେଲେ ତ ମୋ ଭିତରେ ଏଇ ଡିଫେକ୍ଟସ୍ଟା ଅଛି ବୋଲି, ଠିକ୍ ଅଛି, ପୁରା ଜାଣ, ଏବଂ ତାପରେ କୁହ ସେ ୟୋର ସେଲ୍ଫ ଦ୍ୟାଟ ମାଇ ଡିଫିକଲ୍ଟି ମାଇ ଡିଫେକ୍ଟସ୍ ସୋ ମି କ୍ଲିୟରଲି ହ୍ୱାଟ୍ ଆଇ ହାଭ୍ ଅଲ୍ଟିମେଟଲି ଟୁ ରିପ୍ରେଜେଣ୍ଟ। ସେଇ ଅସୁବିଧା ଗୁଡ଼ିକୁ କୁହ, ଠିକ୍ ଅଛି, ଏବେ ଯୋଉ ଅସୁବିଧାଟି ମୁଁ ଫେସ୍ କରୁଛି,
ଏବେ ମୋର ଡିଫେକ୍ଟ ମୋତେ କହିଦଉଛି ଯେ ଏଇ ଅବସ୍ଥାରେ ମୁଁ ଅଛି, ମୋତେ ଏଇ ଅବସ୍ଥାକୁ ଅତିକ୍ରମ କରି ଭିନ୍ନ ରୂପରେ ନିଜକୁ ପରିପ୍ରକାଶ କରିବାକୁ ପଡିବ, ଏଇଭଳି ନୁହେଁ। ତାହେଲେ ଆମକୁ ସେଇ ସମୟରେ ଦୁଃଖ ଆସିବ, ଡିପ୍ରେସନ ଭିତରକୁ ବୁଡ଼ିଯିବା, ନା ଯୋଦ୍ଧାର ସହିତ ସାହସିକତାର ସହିତ ଉଠିବା, ନା ନା ମୁଁ ଭାଙ୍ଗି ପଡ଼ିବି ନାହିଁ, ମୋତେ ଆଉ ଏକ ସ୍ୱପ୍ନକୁ ଯିବାକୁ ପଡିବ, ମୋତେ ଆଉ ଏକ ଲକ୍ଷ୍ୟକୁ ହାସଲ କରିବାକୁ ପଡିବ, ମୋତେ ଆଉ ଏକ ବିଜୟକୁ ହାସଲ କରିବାକୁ ପଡିବ। ଭାବୁଛନ୍ତି ୟୁ ହାଭ୍ ଟୁ ଫେସ୍ ଇନ୍ୟୁମରେବଲ୍ ଡିଫିକଲ୍ଟିଜ୍, ଅସଂଖ୍ୟ ଅଗଣିତ ଅସୁବିଧାକୁ ତୁମେ ଫେସ୍ କରୁଛ, କରିବ, କରୁଥିବ। ଆମେ ଅସଂଖ୍ୟ ଡିଫିକଲ୍ଟିଜ୍କୁ ଆମେ ଫେସ୍ କରିବା, ପୂର୍ବରୁ କରୁଥିଲେ, ସେ ଅସୁବିଧା ଗୁଡିକ ଅଛି ବୋଲି ଆମେ ଏ ଅବସ୍ଥାକୁ ଆସିଛେ, ପୁଣି ଯେଉଁ ସବୁ ଅସୁବିଧା ଗୁଡିକୁ ଆମେ ଫେସ୍ କରିବା, ତାହା ଆମକୁ ଆଗକୁ ଆଉ ଏକ ମହତ୍ତର ଉଚ୍ଚତର ଜୀବନ ଆଡକୁ ବାଟ ଦେଖେଇ ନେଇଯିବ। ଏବଂ ଆମେ ଯୋଉଟା ପ୍ରଥମରୁ ଆଲୋଚନା କରୁଥିଲେ, କହୁଛନ୍ତି there those who are very strong they face more difficulties, jo mane bahut strong jo mane bahut brave se mane bahut bada bada difficulties jo uda ko sab face karati, ebo sete bele tumhe kahibo je behind all the difficulties there is a grace, behind all the failures there is the victory। ma ko jodi bhangi padibo ni depression bitur ko palaibo ni kahibo je behind all the difficulties there is a grace, mora pratyek asubidhar paschatare taku krupa hi kaam karuchi, behind all the failures mo failures jo houchi mo failures re mo bhangi paduchi, ei exam ta deli failure heli, sei exam ta deli failure heli mo bhangi paduchi, ta paschatare gote victory luchi ki rahichi, behind all its pains and sufferings jete sab mo kashta pauchi, jete sab mo jantana pauchi, behind all the contradictions jo sabu dunda jo sabu avasa jo sabu sab jaha sabu bada vivada visambada sabu mo jivan re srushti hochi there is anand, ta paschatare eka vipula khushi vipula ananda eka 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 aloda ananda ti luchiki rahichi jo ananda amaku apekkha karichi, tenu na failure re ame bhangi padiba, na difficulties re ame bhangi padiba, na pain re ame bhangi padiba, na suffering re ame bhangi padiba, ଯାହା ଆସୁଛି ଆସୁ ଏବେ ୱେଲକମ୍ କରିବା, ଯାହା ଆସୁଛି ଆସୁ ଏବେ ଡିଫିକଲ୍ଟିଜ ମୋ ଜୀବନରେ ତୁ କେତେ ଆସୁଛୁ ଆସେ, ମୁଁ ତତେ ପ୍ରମାଣ ଦେବି ମୁଁ କେତେ ଷ୍ଟ୍ରଙ୍ଗ, ମୋ ମାଙ୍କ ସହିତ ମାଙ୍କୁ ନେଇକି କେତେ ବଞ୍ଚୁଛି ମୁଁ ତତେ ମୋର ପ୍ରମାଣ ଦେବି। ତେଣୁ ମା କହୁଛନ୍ତି ଆମକୁ ଯୋଦ୍ଧାର ସହିତ ଇଫ୍ ୟୁ ୱାଣ୍ଟ ଟୁ କ୍ୟୁର୍ ୟୁଅର୍ ସେଲ୍ଫ ଅର୍ ଏ ଡିଫେକ୍ଟ, ଗୋଟେ ଡିଫିକଲ୍ଟିଜକୁ କ୍ୟୁର୍ କରିବା ଅର୍ଥ ନିଜର ଯେମିତି ଗୋଟେ ରୋଗକୁ ଆମେ କ୍ୟୁର୍ କରିବା ପାଇଁ ଇଚ୍ଛା କରୁଛେ ମେଡିସିନ ଖାଉଛେ, ସେମିତି ଡିଫିକଲ୍ଟିଜ ବା ଡିଫେକ୍ଟ ଗୁଡାକ ହଉଛି ଗୋଟେ ଗୋଟେ ରୋଗ, ଏବଂ ମା ସେଥିପାଇଁ କ୍ୟୁର୍ ଶବ୍ଦଟିକୁ ବ୍ୟବହାର କରିଛନ୍ତି। ଯଦି ତୁମେ ତୁମର ଡିଫେକ୍ଟ ଗୁଡାକ କ୍ୟୁର୍ କରିବା ପାଇଁ ଚାହୁଁଛ, ଏଇଭଳି ଡିଫିକଲ୍ଟିଜ ଗୁଡାକ ସୃଷ୍ଟି ନ ହଉ ବୋଲି ଚାହୁଁଛ, ମା କହୁଛନ୍ତି ଟୁ ବି ପରଫେକ୍ଟଲି ଭିଜିଲାଣ୍ଟ, ପୁରାପୁରି ଭିଜିଲାଣ୍ଟ ହବାକୁ ପଡିବ, ତର୍ଣ୍ଣ ତର୍ଣ୍ଣ କରି ନିଜକୁ ପରୀକ୍ଷା କରିବାକୁ ପଡିବ, ନିଜକୁ ଛାଡ଼ିଦେବ ନାହିଁ। ଆମେ ଅନ୍ୟମାନଙ୍କ ଉପରେ ବେଶୀ କନସେନ୍ଟ୍ରେଟ୍ ହଉଛେ, ଅନ୍ୟମାନେ କେତେ ଭୁଲ କଲେ କେତେ ଠିକ କଲେ କଣ ନ କଲେ ଅନ୍ୟମାନଙ୍କ ଉପରେ ବେଶୀ କନସେନ୍ଟ୍ରେସନ ଆମର ଆସୁଛି, ମା କହୁଛନ୍ତି ନିଜ ଉପରେ ବେଶୀ ଭିଜିଲାଣ୍ଟ ହବାକୁ ପଡିବ, କାରଣ ସବୁଯାକ ଡିଫିକଲ୍ଟିଜ ର ଡିଫେକ୍ଟ ଗୁଡାକ ଆମ ଭିତରେ ଲୁଚିକି ରହିଛି। ଟୁ ହାଭ୍ ଏ ଭେରି ଆଲର୍ଟ ଆଣ୍ଡ ଭିଜିଲାଣ୍ଟ କନସିୟସନେସ୍, ପୁଣି ଏମିତି ଏକ କନସିୟସନେସ୍ ଯିଏ ପୁରା ପୁରି ଆକ୍ଟିଭ ଥିବ, ଆମ ଭିତରେ ଏକ ଆସ୍ପିରେସନ୍ ଥିବ ଯେ ମୁଁ ଏଇଭଳି ଅବସ୍ଥାରେ ନିଜକୁ ଜମା ବି ରଖିବାକୁ ଦେବି ନାହିଁ, ଗୋଟେ ଆସ୍ପିରେସନ୍ ଥିବ, ସେ ଆସ୍ପିରେସନ୍ ହିଁ ଆମ ଭିତରେ ଗୋଟେ ଭିଜିଲାଣ୍ଟ କନସିୟସନେସ୍ କୁ ଗ୍ରୋ କରୁଥିବ ଯେ ମୁଁ ଏଇ ଅବସ୍ଥାରେ ରହିବି ନାହିଁ। ତେଣୁ ଆମକୁ ପୁରାପୁରି ମାଙ୍କୁ ନେଇକି ସଚେତନତାର ସହିତ ମାଙ୍କ ହାତକୁ ଧରିକି ସେ ଯେକୌଣସି ଯେତେ ବଡ ବିପଦ ଆସୁନା କାହିଁକି ଆମକୁ ଦୃଢତାର ସହିତ ଗୋଟେ ଇନର ଡିସିପ୍ଲିନ ବୋଲି ମା ମେନସନ କରୁଛନ୍ତି ଆଗକୁ ଯିବାକୁ ପଡିବ, ତା ସହିତ ଆମକୁ ଆଗକୁ ଯିବାକୁ ପଡିବ। ଆମେ ଏ ବିଷୟରେ ଆହୁରି ଆଗକୁ ଆଲୋଚନା କରିବା, ଏଇ ଟପିକଟାକୁ ଆମେ ନେକ୍ସଟ ଟାଇମ୍ ବି ରଖିବା, ଦୁଇ ତିନିଟା ଫେଜ୍ରେ ଆମେ ଆଲୋଚନା କରିବା। ମା ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ବର୍ଣ୍ଣନା କରିଛନ୍ତି ଡିଫିକଲ୍ଟି ଯୋଉଡ଼ାକ କେମିତି କୋଉଥିପାଇଁ ଆସିଥାଏ କି ଆମ ଉପରେ କଣ କଣ ସବୁ କ୍ରିୟା କରେ, ତାକୁ ଆମେ ଆଗକୁ ଆଗକୁ ବହୁତ ଆଲୋଚନା କରିବା। ଏଇ ଭିତରେ ତୁମର ଯାହା ଯାହା ସବୁ ପ୍ରଶ୍ନ ଅଛି, କାରଣ ଆଜିର ଟପିକ ହଉଛି ତମମାନଙ୍କର ପ୍ରାକ୍ଟିକାଲ ଲାଇଫ ଏବଂ ଅନେକ ଅନେକ ଜିନିଷ ହିଁ ତମେ ଫେସ୍ କରୁଛ, ସେଥିପାଇଁ ସବୁ ଯାକ କ୍ୱେଶ୍ଚିନ୍ ତମେ ଏବେ ଲେଖି ବନ୍ଦେ ମାତ୍ର।